ଆଜିର ସମ୍ବାଦ ଖବରକାଗଜରେ ପ୍ରକାଶ ଖବର ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣା ବେଦାନ୍ତକୁ ଛାଟ ଏକସ୍ତର କୋଟି ତଣ୍ଡ ଗଣିବ ବିଗତ କିଛି ମାସ ହେଲା ବେଦାନ୍ତ ଆଲୁମିନିୟମ୍ ଝାରସୁଗୁଡ଼ା ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରିଆସୁଛି ଏହି ଘଟଣାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଜି କଠୋର ଆଭିମୁଖ୍ୟ ପୋଷଣ କରିବା ସହିତ ଝାରସୁଗୁଡ଼ା ଭୁର୍କାମୁଣ୍ଡାସ୍ଥିତ ବେଦାନ୍ତ ଆଲୁମିନିୟମ୍କୁ ପରିବେଶ କ୍ଷତିପୂରଣ ବାବଦରେ ଏକସ୍ତରି ପଏଣ୍ଟ ଷୋହଳ କୋଟି ଟଙ୍କାର ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି କେବଳ ସେତିକି ନୁହେଁ ବେଆଇନ ପାଉଁଶ ଡମ୍ପିଂ ଯୋଗୁଁ କାହିଁକି ବେଦାନ୍ତର କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରାନଯିବା ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସେ ନେଇ ବୋର୍ଡ଼ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଏଥିସହିତ ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ୍ ପ୍ଲାନ୍ ମଧ୍ୟ ପନ୍ଦର ଦିନ ମଧ୍ୟରେ ଦାଖଲ କରିବାକୁ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଛି যদি নির্ধারিত সময় মধ্যে উত্তর না আসে কিংবা উত্তর অসন্তোষজনক হুয়ে তবে বিনা কৌশি সুযোগের বেদান্ত বিোধে আবশ্যক কার্যানুষ্ঠান গ্রহণ করা বোর্ড উক্ত চিঠি দর্শাই